ତ ଫାଇନାଲି ଆଉ କିଛି ଦିନ ପରେ ମୋ ଦିଦିର ମ୍ୟାରେଜ ହେଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ଆଉ କିଛି ଦିନ ପରେ ମୋ ଦିଦିର ମ୍ୟାରେଜ ହବାର ଅଛି, ପୁଅ ଘର ବାଲା ଆଜି ମୋ ଦିଦିକୁ ଦେଖିବାକୁ ଆସୁଛନ୍ତି। ଆଉ ସେଥିପାଇଁ ସକାଳୁ ଆମର ରୋଷେଇ କାମ ଆରମ୍ଭ ହେଇଯାଇଥିଲା। ଆଉ ସକାଳୁ ସକାଳୁ ମୋ ଗେଲି ଭାଣିଜୀ ବି ଆସି ଯାଇଥିଲା। ମୁଁ ଆଜି ସକାଳୁ ହିଁ ଗାଧେଇ ପିଧେଇ ରେଡି ହେଇଯାଇଥିଲି, କାହିଁକି ନା କାମ ବ୍ୟସ୍ତରେ ଆଉ ପରେ ଟାଇମ ହବନି। ଦିନ 11ଟା ସୁଦ୍ଧା ଫାଇନାଲି ପୁଅ ଘର ବାଲା ଆସିକି ପହଞ୍ଚି ଯାଇଥିଲେ। ଝିଅକୁ ଦେଖି କିଛି ସମୟ କଥାବାର୍ତ୍ତା ହେଇସାରିଲା ପରେ ଆମର ସବୁ ଖାଇବା ଆଇଟମ ବି ରେଡି ହେଇଯାଇଥିଲା। ଆଉ ତାପରେ ଆମେ ଆଉ ଡେରି ନ କରି ସେମାନଙ୍କୁ ଖାଇବାକୁ ଦେଇଦେଲୁ। ପୁଅ ଘର ବାଲା ତାଙ୍କ ସହ ଗୋଟେ ଡଗେଶ ଭାଇକୁ ନେଇକି ଆସିଥିଲେ, କିନ୍ତୁ ଆମ ଘର ଲୋକମାନେ ତା ପାଖକୁ ଯିବା ପାଇଁ ଡରୁଥିଲେ। ହେଲେ ମୁଁ ଆଉ ମୋ ଭାଣିଜୀ ଦି ଜଣ ଯାଇ ତା ପାଖରେ ବସିଲୁ ଆଉ ତାକୁ ଆଉଁସି ଦେଲୁ। ପୁଅ ଘର ବାଲା ଖାଇସାରିଲା ପରେ ଆମେ ବି ଖାଇବା ପାଇଁ ବସିଗଲୁ। ଆଉ ଆମର ଖାଇବା ସରିଲା ପରେ ପୁଅ ଘର ବାଲା କଥାବାର୍ତ୍ତା ସାରି ରିଟର୍ନ ଘରକୁ ଯିବା ପାଇଁ ବାହାରିଲେ। ଆଉ ଆମେ ମାନେ ତାଙ୍କୁ ବାଟେଇ ଦେବା ପାଇଁ ରାସ୍ତା ଯାଏଁ ଗଲୁ। ଆଉ ତାପରେ ଫାଇନାଲି ସେମାନେ ଘରକୁ ଫେରିଲେ। ଆଉ ସେମାନେ ଯାଇ ସାରିଲା ପରେ ଆମେ ବି ରିଟର୍ନ ଘରକୁ ପଳେଇ ଆସିଲୁ। ଆଉ ଇଏ ଯୋଉ ବ୍ୟକ୍ତି ଜଣକ ମୋ ସହିତ ଯାଉଛନ୍ତି, ଇଏ ହଉଛନ୍ତି ମାଇ ବିଗ୍ ସିଷ୍ଟର। ଦେନ୍ ଘରକୁ ଆସିଲା ପରେ ମୁଁ ଆଉ ମୋ ଭାଣିଜୀ ମିଶି ମିଠା ଦହି ଖାଇଲୁ। ଆଉ ଆମେ ଖାଇସାରିଲା ପରେ ମୋ ଭାଣିଜୀ କଣ କହିଲା, ଟିକେ ଶୁଣନ୍ତୁ। ଝିଅ। ଆଜ୍ଞା। ଆଜି ଆମର କଣ ହଉଥିଲା, ଟିକେ ଗାଇସ୍ ମାନଙ୍କୁ କହିଦେ। ଆଜି ମୋ ମାଉସୀର ଦେଖା କରତେ ଆସିଥିଲେ। କଣ? ଦେଖା କରତେ ଆସିଥିଲେ, ତାହେଲେ ଆମର ମାଉସୀର ବାହାଘର ଆଇଲାଣି। ଝିଅ। ହୁଁ? ତ ସମସ୍ତଙ୍କୁ ଆସିବା ପାଇଁ କହିଦେ। ତ ଆପଣ ମାନେ ବି ଆସିବେ। ମାମୁକୁ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ କରିବେ। ରହିଲେ ଫ୍ୟାନ୍, ଜୟ ଜଗନ୍ନାଥ।